ମୁଁ ଆପଣଙ୍କର ମିଷ୍ଟର ଆଲୋକ ଆଉ ବହୁତ ଦିନ ପରେ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଏବେ ଆସିଛି ଗୋରଖନାଥ ମନ୍ଦିର। ବାବାଙ୍କର ଆଜି ଜନ୍ମଦିନ, ଆଜି ବୁଲିବା ପାଇଁ ଆସିଛି। ଶୋଇଲା ବେଳେ ଭାଇ ମୋତେ ଫୋନ୍ କରି କହିଲେ ଯେ ଆସ ଯିବା ବୁଲିବା ପାଇଁ। ଆମେ ଆସିଛୁ ଏବେ ସାରଳା ଗେଟ୍ ସାମ୍ନାରେ, ଏଇବାରେ ଆମେ ଯିବୁ। ତାପରକୁ ଆଜି ବାବାଙ୍କ ଜନ୍ମଦିନରେ ଆଜି କ'ଣ ସବୁ ଆୟୋଜନ ହେଉଛି ଆପଣମାନେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଚାଲ भाई चाल चाल लाइन चाल ଆମେ ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ। ଗାଡ଼ି ଟିକେଟଟା ନେଲେ 20 ଟଙ୍କା। ଥାନା ବାଲା ରଖିଛନ୍ତି, ଏଇ ଭିତରକୁ ଛାଡ଼ୁନାହାନ୍ତି, ଏଇଠି ରଖିବାକୁ ପଡ଼ୁଛି ଗାଡ଼ି। ତାପରେ ଆମେ ଭିତରକୁ ଯିବୁ। କେତେ ଲୋକ ଆଗକୁ ମନ୍ଦିର ଭିତରେ ଆହୁରି ବହୁତ ଲୋକ ହେବେ। ଭାଇ ଚାଲୁଛନ୍ତି ଆଗରେ ତାପସ ଭାଇ। ଦେଖନ୍ତୁ କେତେ ଲୋକ ମନ୍ଦିରରୁ ଆସୁଛନ୍ତି। ଛୋଟ ଛୋଟ ସ୍କୁଲ ଝିଅମାନେ ସବୁ ଯାଉଛନ୍ତି ବିଲ ବାରି ଦେଇକି। ସାମ୍ନାକୁ ପଳେଇ ଆଇଲୁ, ଭିତରକୁ ଏଣ୍ଟ୍ରି କରିବୁ। ଭଜନ ସଙ୍ଗୀତ ହେବ, ଏଇଠି ସବୁ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ମନ୍ଦିରକୁ। ପୁରା ବନ୍ଧା ହେଇକି ରହିଛି ଭୋଗ। हेलो ଭୋଗ ଫୋଗ ନେଇକି ପଳେଇଲୁ ନା, ଦୀପ ଟିକେ ଚାଲିଦେବୁ। ତାପରେ ଭିତରକୁ ଯିବୁ, ନନାଙ୍କୁ ଭୋଗ ଦେବୁ, ଭୋଗ କରିବାକୁ।
ଅଧୁଆ ମା କୋଉଠୁ ଗାଇସ୍ ଭୋଗ କରିକିନା ନେଇ ଆଇଲୁ ବହୁତ ଭିଡ଼ ଅଛି ଭିତରେ ପାଠ ପଢ଼ଉଥିବ ଆଉ ଦିଦି ଅନୁସାରେ ଆଗୁଆ এই ରୋଷେଇଶାଳ ରୋଷେଇ ହେଉଛି ଦେଖିବା ତ କେତେ ବଡ଼ ବଡ଼ ଟପ ବଇଛି ଯିବା ପଳେ ଆଉ ପଳେଇ ଆଉ ନୁହଁ ନଅଟା ଆମେ ମନ୍ଦିର ଆଡ଼େ ଆସିଛୁ ଏବେ ଆମେ ମକରମେଳା ରାମ ମକରମେଳା ଟିକେ ବୁଲିବୁ ଆପଣମାନଙ୍କୁ ଭିଉ ଦେଖେଇବୁ ଆଉ এই মেଳାରେ ବି ଭିଡ଼ ପ୍ରବଳ ଯାତ୍ରାର ମଜା ନିଅନ୍ତି ଯାତ୍ରାରେ ବୁଲିବାର ମଜା ନିଅନ୍ତି ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ସହ ପରିବାରକୁ ନିଅନ୍ତୁ ଗୋଟେ କିଣିଲେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ ସେଠି ଯାତ୍ରା ପଡ଼ୁଛି
ବାଲି ଯାତ୍ରା ଭଳିଆ ଲାଗୁଛି ନୁହଁ? ହଁ ବା ଅଧିକାଂଶ ଖାଲି ଖାଇବା ଷ୍ଟଲ୍, ଖାଇବା ଷ୍ଟଲ୍ ଖାଲି। ଭିତରୁ ବୁଲିବାଲି ପଳେଇ ଆସିଲୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।